ଜଗନ୍ନାଥ, ଆଜି ଚାଲନ୍ତୁ ଜାଣିବା ପ୍ରାରବ୍ଧ କର୍ମ କ'ଣ ଓ ଏହା କେତେ ଭାଗରେ ବିଭକ୍ତ। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଅନୁକୂଳ ପରିସ୍ଥିତି, ମିଶ୍ରିତ ପରିସ୍ଥିତି ଓ ପ୍ରତିକୂଳ ପରିସ୍ଥିତି। ସଞ୍ଚିତ ମଧ୍ୟରୁ ଯେଉଁ କର୍ମଗୁଡ଼ିକ ଫଳ ଦେବା ପାଇଁ ଉନ୍ମୁଖ ହୋଇଥାନ୍ତି, ସେଗୁଡ଼ିକୁ ପ୍ରାରବ୍ଧ କର୍ମ କୁହନ୍ତି। ପ୍ରାରବ୍ଧ କର୍ମର ଫଳ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ରୂପରେ ଉପସ୍ଥିତ ହୁଏ, କିନ୍ତୁ ସେହି କର୍ମକୁ ଭୋଗ କରିବାରେ ପ୍ରାଣୀମାନଙ୍କ ପ୍ରବୃତ୍ତି ତିନି ପ୍ରକାର ହୋଇଥାଏ: ସ୍ୱେଚ୍ଛାପୂର୍ବକ, ଅନିଚ୍ଛାପୂର୍ବକ ଓ ପରେଚ୍ଛାପୂର୍ବକ। ଉଦାହରଣ ସ୍ୱରୂପ, ଜଣେ ବ୍ୟବସାୟୀ ବସ୍ତୁ କ୍ରୟ କଲେ ଏବଂ ସେଥିରୁ ତାଙ୍କୁ ଲାଭ ମିଳିଲା। ସେହିପରି ଅନ୍ୟ ଜଣେ ବ୍ୟବସାୟୀ ବସ୍ତୁ କ୍ରୟ କଲେ ଏବଂ ସେଥିରୁ ତାଙ୍କର କ୍ଷତି ହେଲା। ଦୁଇ ଜଣଙ୍କ ଲାଭ ଓ କ୍ଷତି ହେବା ସେମାନଙ୍କ ଶୁଭାଶୁଭ କର୍ମଜନିତ ପ୍ରାରବ୍ଧର ଫଳ, କିନ୍ତୁ ବସ୍ତୁ କ୍ରୟ କରିବାରେ ସେମାନଙ୍କ ସ୍ୱେଚ୍ଛାପୂର୍ବକ ପ୍ରବୃତ୍ତି ହେଲା। ଦ୍ୱିତୀୟ ଉଦାହରଣଟି ହେଲା, କୌଣସି ସଜ୍ଜନ ଯାଉ ଯାଉ ବାଟରେ ପଡ଼ୁଥିବା ନଦୀରେ ବନ୍ୟା ଯୋଗୁଁ ଏକ ଧନରତ୍ନ ଭରା ସିନ୍ଧୁକ ଭାସି ଯାଉଥିବାର ସେ ତାକୁ ନଦୀରୁ ଉଠାଇ ନେଲେ। ସେହିପରି ଅନ୍ୟ ଜଣେ ସଜ୍ଜନ ବାଟରେ ଯାଉ ଯାଉ ତାଙ୍କ ଉପରେ ଗଛର ଗୋଟିଏ ଡାଳ ଭାଙ୍ଗି ପଡ଼ିଲା ଏବଂ ସେ କ୍ଷତବିକ୍ଷତ ହୋଇଗଲେ। ଏ ଦୁଇଟି ଘଟଣାରେ ଧନ ମିଳିବା ଓ କ୍ଷତବିକ୍ଷତ ହେବା ସେମାନଙ୍କ ଶୁଭାଶୁଭ କର୍ମଜନିତ ପ୍ରାରବ୍ଧର ଫଳ, କିନ୍ତୁ ସିନ୍ଧୁକ ମିଳିବା ଓ ଡାଳ ଭାଙ୍ଗି ପଡ଼ିବା ରୂପକ ପ୍ରବୃତ୍ତି ଅନିଚ୍ଛା ଅର୍ଥାତ୍ ଦୈବେଚ୍ଛାପୂର୍ବକ ହେଲା। ତୃତୀୟ ଉଦାହରଣଟି ହେଲା, ଜଣେ ଧନୀ ଲୋକ କୌଣସି ବାଳକକୁ ପୋଷ୍ୟପୁତ୍ର କରିନେବାରୁ ତାହାର ସବୁ ଧନ ସମ୍ପତ୍ତି ବାଳକ ନାମରେ ହୋଇଗଲା। ଅନ୍ୟ କେଉଁଠି ଚୋର କାହାର ଧନ ଚୋରି କରିନେଲା। ଏ ଦୁଇଟି ଘଟଣାରେ ବାଳକକୁ ଧନ ମିଳିବା ଓ ଚୋରି ହୋଇଯିବା ସେମାନଙ୍କ ଶୁଭାଶୁଭ କର୍ମଜନିତ ପ୍ରାରବ୍ଧର ଫଳ, କିନ୍ତୁ ପୋଷ୍ୟପୁତ୍ର ହୋଇଯିବା ଓ ଚୋରି ହେବା ରୂପକ ପ୍ରବୃତ୍ତି ପରେଚ୍ଛାପୂର୍ବକ। ଏଠାରେ ଗୋଟିଏ କଥା ବୁଝିବାକୁ ହେବ ଯେ କର୍ମର ଫଳ କର୍ମ ହୁଏ ନାହିଁ, ବରଂ ପରିସ୍ଥିତି ହୁଏ। ଅର୍ଥାତ୍ ପ୍ରାରବ୍ଧ କର୍ମର ଫଳ ପରିସ୍ଥିତି ରୂପେ ସମ୍ମୁଖକୁ ଆସେ। ନୂତନ କ୍ରିୟମାଣ କର୍ମ ଯଦି ପ୍ରାରବ୍ଧର ଫଳ ବୋଲି ଧରି ନିଆଯାଏ, ତେବେ ଏପରି କର ଓ ଏପରି ନ କର, ଶାସ୍ତ୍ର ଓ ଗୁରୁଜନଙ୍କର ଏହି ବିଧି ନିଷେଧାତ୍ମକ ବଚନ ନିରର୍ଥକ ହୋଇଯିବ। ଦ୍ୱିତୀୟତଃ, ଯଦି ପୂର୍ବକୃତ କର୍ମ ଅନୁସାରେ ଜନ୍ମ ହେବ ଏବଂ ସେହି ଅନୁସାରେ କର୍ମ ହେବ, ତେବେ ସେହି କର୍ମ ଆଗକୁ ନୂତନ କର୍ମ ସୃଷ୍ଟି କରିବ। ଫଳରେ କର୍ମ ପରମ୍ପରା କେବେ ଶେଷ ହେବ ନାହିଁ।